ନମସ୍କାର ଦର୍ଶକ ବନ୍ଧୁ ଗୁଡ଼୍ ମର୍ଣ୍ଣିଂ ଓଡ଼ିଶା ଆଜି ତେଇଶ ଜାନୁଆରୀ ମଙ୍ଗଳବାର ଦୁଇହଜାର ଚବିଶ ମୁଁ ଆଜି ଆପଣମାନଙ୍କ ପାଇଁ ନେଇଆସିଛି ଓଡ଼ିଶା ତଥା ଦେଶ ବିଦେଶର କିଛି ବଛ ବଛ ଗୁରୁତ୍ୱପୂର୍ଣ୍ଣ ଖବର ଯେଉଁ ଖବର ଗୁଡ଼ିକ ଆପଣମାନେ ଜାଣିବା ନିହାତି ଜରୁରୀ ତେବେ ଆପଣମାନଙ୍କୁ ଅନୁରୋଧ ସମ୍ପୂର୍ଣ୍ଣ ଖବର ଗୁଡ଼ିକ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓକୁ ଲାଇକ୍ କରନ୍ତୁ ସେୟାର କରନ୍ତୁ কমেণ্ট বক্সৰে আপোনালোকৰ মতমত দিয়া আম চেলু নোৱাৰা কৰি আছিলে এব সবসক্ৰাইব কৰি বেল আইকন কুকু দ অল ন'টিফিকেশ্যন প্ৰেছ কৰি দিয়া যাফলৈ আমাৰ নূ নূ অপডেট আপোনাৰ সৰ্বপ্ৰথমে দেখি পাৰিব তে ডেৰী নকৰি আচোন দেখিবা আজিৰ সম্পূৰ্ণ খবৰগুড়িক কণ ৰ প্ৰথম খবৰ ৰামলা প্ৰাণ প্ৰতিষ্ঠা পৰে সূৰ্যোদয় যোজনা ঘোষণা কলে প্ৰধানমন্ত্ৰী মোদী জাণত কণ সব লাভ মিলিব সূচনা অনুসাৰে আজি শৰ্ষ অপেক্ষাৰ অন্ত ঘটিছে জন্মভূমিৰে বিৰাজি যভু শ্ৰীৰাম তাঁক আজ কবল অযোধ্যা নুহে সমগ্র ভারতবর্ষ রামময় হয়ে যাই মুখ্য যজমান ভাবে প্রধানমন্ত্রী নরেন্দ্র মোদী প্রভু রামলা প্রাণ প্রতিষ্ঠা করাইছেন তো এ পরে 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 দেশবাসীপ এক বড় উপহার ঘোষণা করেছেন সূচনা অনুযায়ী প্রভু রামলা প্রাণ প্রতিষ্ঠা প্রত্যাশা পরে প্রধানমন্ত্রী নরেন্দ্র মোদী এক সোলার যোজনা ঘোষণা করেছেন প্রধানমন্ত্রী দেশবাসী ঘর ছাতের সোলার সিষ্টম রাওয়া উচিত পিএম মোদি ঘোষণা অনুযায়ী যোজনা অন্তর্গত এক কোটি घर र छात सोलर लगै प्रधानमन्त्री मोदी तर अफिसियल एक्स ह्याण्डल यहाँसँग सूर्यवंशी प्रभु श्रीरम आलोकहरू दुनियाँ र समस्त भक्त सैदेव शक्ति पाँदै आज अजोध्यार प्राण प्रतिष्ठा शुभ अवसरले मोर सङ्कल्प आउरी दृढ हुन्छ आउ अजोधु फेर्थम निष्पत्ति नै आम सरकार एक कोटि घर ৰূপটপ সোলাৰ স্থাপন কৰিবৰ লক্ষ্য নি প্ৰধানমন্ত্ৰী সূৰ্যোদয় যোজনা আৰম্ভ কৰবিত্তক বিদ্যুৎ বিল হ্ৰাস কৰিব শক্তি ক্ষেত্ৰত ভাৰতক আত্মনিৰ্ভৰশীল কৰিব পৰৱৰ্তী খবৰ কমিব চাপ বৰ্ষ দুই থৰ অনুষ্ঠিত হ'ব চি বি এছ বোৰ্ড পৰীক্ষা সূচনা অনুসাৰে আচন্ত দুই হাজাৰ পঁচিছ শিক্ষাবৰ্ষক চিবি এছ ই বোৰ্ড পৰীক্ষা দুই থৰ হ'ব এনেই সূচনা দিম কেন্দ্ৰ শিক্ষামন্ত্ৰী ধৰ্মেন্দ্ৰ প্ৰধান ସମ୍ବଲପୁର ଗସ୍ତ ଅବସରରେ ସାମ୍ବାଦିକମାନଙ୍କ ପ୍ରଶ୍ନର ଉତ୍ତର ଦେଇ ସେ କହିଛନ୍ତି ଯେ ଛାତ୍ରଛାତ୍ରୀ ଦୁଇଥର ପରୀକ୍ଷା ଦେବାର ସୁଯୋଗ ପାଇବେ ଯେଉଁ ପରୀକ୍ଷାର ଫଳ ଫଳ ହୋଇଥିବ ତାହାକୁ ଚୂଡ଼ାନ୍ତ ବୋଲି ଗ୍ରହଣ କରାଯିବ ଏହା ଫଳରେ ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଦେବାରେ ସୁବିଧା ହେବ ପରବର୍ତ୍ତୀ ଖବର ଭାଙ୍ଗିଲା ସବୁ ରେକର୍ଡ଼ ତିଆରି ହେଲା ନୂଆ ଇତିହାସ ଗତ ଚବିଶ ଘଣ୍ଟାରେ ଗୁଗଲ୍ ଟ୍ରେଣ୍ଡେଡସ୍ରେ କେବଳ ରାମ ହିଁ ରାମ ସୂଚନା ଅନୁସାରେ ପାଞ୍ଚଶହ ବର୍ଷରୁ ଅଧିକ ସମୟର ଅପେକ୍ଷା ସହିତ ଅଯୋଧ୍ୟା ରାମ ମନ୍ଦିରରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟ ସମାପ୍ତ ହୋଇଛି ରାମଲା ରାମ ମନ୍ଦିରର ଗର୍ଭଗୃହରେ ବସିଛନ୍ତି ଯେଉଁଠାରେ ତାଙ୍କର ଆରତି କରାଯାଇଛି ପ୍ରାଣ ପ୍ରତିଷ୍ଠା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ଷଷ୍ଠାଙ୍କୁ ପ୍ରଣାମ କରିଥିଲେ ଭଗବାନ ରାମଙ୍କ ଉତ୍ସବର ଏହି ବିଶେଷ ଉତ୍ସବରେ ଦେଶ ତଥା ବିଶ୍ୱରେ ଉତ୍ସବର ପରିବେଶ ରହିଛି ଦେଶ ଏବଂ ବିଶ୍ୱରେ ଦିବାଲି ପାଳନ କରାଯାଇଛି ସୋମବାର ଅର୍ଥା ବାଇଶ ଜାନୁଆରୀରେ ପ୍ରାଣ ପ୍ରତିଷ୍ଠା ବିଷୟରେ ଗୁଗୁଲରେ ଅଧିକ ସର୍ଚ୍ଚ ହୋଇସାରିଛି ଏହା ବୋଧହୁଏ ପ୍ରଥମ ଥର ସେ ଗୁଗଲ୍ ଟେଣ୍ଡେନ୍ସରେ ଟ୍ରେଣ୍ଡ ସମସ୍ତ ଟପ୍ ଟେନ୍ ସର୍ଚ୍ଚ ରାମ ମନ୍ଦିର ସହିତ ଜଡ଼ିତ ଏହା ପୂର୍ବରୁ ଗତ ଚବିଶ ଘଣ୍ଟା ମଧ୍ୟରେ ସମାନ ପ୍ରସଙ୍ଗରେ ଏହିପରି ଧାରା ଦେଖାଯାଇ ନ ଥିଲା ଗୁଗୁଲ୍ ଟେଣ୍ଡେନ୍ସରେ ଗତ ଚବିଶ ଘଣ୍ଟାରେ ସର୍ଚ୍ଚ ହୋଇଥିବା ଟପ୍ ଟେନ୍ ଟପିକ୍ ପରବର୍ତ୍ତୀ ଖବର ଚନ୍ଦ୍ରଯାନ ଥ୍ରୀ ମିଶନର ଆଉ ଏକ ସଫଳତା ଲ୍ୟାଣ୍ଡିଂର ପାଞ୍ଚ ମାସ ପରେ କମାଲ ଦେଖାଇଲା ଲ୍ୟାଣ୍ଡର ସୂଚନା ଅନୁସାରେ ଚନ୍ଦ୍ରଯାନ ମିଶନକୁ ନେଇ ଆଉ ଏକ ଖୁସି ଖବର ଦେଲା ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ଇସ୍ରୋ କହିଛି ଚନ୍ଦ୍ରଯାନ ଥ୍ରୀ ଲ୍ୟାଣ୍ଡରର ଉପକରଣ ଚନ୍ଦ୍ରର ଦକ୍ଷିଣ ମେରୁରେ ଲୋକେସନ୍ ମାର୍କର ବା ସ୍ଥାନ ନିରୂପକ ଭାବେ କାମ କରିବା ଆରମ୍ଭ କରିଦେଇଛି ସୂଚନାରୁ ଜଣାପଡ଼ିଛି ଚନ୍ଦ୍ରଯାନ ଥ୍ରୀ ଲ୍ୟାଣ୍ଡରରେ ଥିବା ଲେଜର୍ ରେଟ୍ରୋଟିଲେପେଟର ଏର୍ ଏଲ୍ଆର୍ କାର୍ଯ୍ୟ କରିବା ଆରମ୍ଭ କରିଦେଇଛି ଆମେରିକାର ମହାକାଶ ଗବେଷଣା ସଂସ୍ଥା ନାସାର ଲୁନାର ରିକୋନିସନ୍ସ୍ ଅବିଟର୍ ଏଲାରୋ ଦୁଇହଜାର ତେଇଶ ଡିସେମ୍ବର ବାରରେ ସଫଳତାର ସହ ସିଗ୍ନାଲ୍ ଦେଉଥିବାରୁ କହିଥିଲା ଓ ଲେଜରରେଜ୍ ହାସଲ କରିଥିଲା ପରବର୍ତ୍ତୀ ଖବର ସଜେଇ ହେଉଛି ଓଡ଼ିଆ ବିଶ୍ୱବିଦ୍ୟାଳୟ ଚବିଶରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ସୂଚନା ଅନୁସାରେ ରାଜ୍ୟ ସରକାର ଗୋଟିଏ ଗୋଟିଏ ପାହାଚ ଅତିକ୍ରମ କରୁଛନ୍ତି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ କରି ଓଡ଼ିଆ ଇତିହାସରେ ଏକ ପର୍ଦ୍ଦ ଯୋଡ଼ିଥିଲେ ଏବେ ବହୁଶୀଘ୍ର ଏହି ଇତିହାସ ପୃଷ୍ଠରେ ଆଉ ଏକ ପୃଷ୍ଠା ଯୋଡ଼ି ହେବାକୁ ଯାଉଛି ବହୁ ପ୍ରତୀକ୍ଷିତ ସତ୍ୟବାଦୀ ଓଡ଼ିଆ ବିଶ୍ୱବିଦ୍ୟାଳୟକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚବିଶ ତାରିଖରେ ଉଦ୍ଘାଟନ କରିବେ ବୋଲି ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି 24 तारिक सकाल एघारटा बेला सत्यवादी हाइस्कुल खेला परियर उद्घाटन सभा अनुष्ठित हो अवसरले साक्षी गोपा कलेज परिसर एक प्रस्तुति बैठक उच्च शिक्षा विभाग डाइरेक्टर भवानी शंकर चयनिङ अध्यक्षतार अनुष्ठित हुन्छ ପରବର୍ତ୍ତୀ ଖବର ରାଜ୍ୟରେ ଜାରି ରହିଛି ଝିପିଝିପି ବର୍ଷାକୁ କୋହଲାପାଗ ଘନ କୁହୁଡ଼ି ନେଇ ଆସନ୍ତା ଚବିଶ ଘଣ୍ଟା ପାଇଁ ଆଠ ଜିଲ୍ଲାକୁ ୟେଲୋ ଆର୍ଣ୍ଣିଂ ଜାରି ସୂଚନା ଅନୁସାରେ ରାଜ୍ୟରେ ଗତକାଲିଠାରୁ ବିଭିନ୍ନ ସ୍ଥାନରେ ଆରମ୍ଭ ହୋଇଛି ଝିପିଚିପି ବର୍ଷା ଜାରି ରହିଛି କୋହଲାପାକକୁ ଝିପିଚିପି ବର୍ଷା ଦକ୍ଷିଣ ଉପକୂଳ ଓଡ଼ିଶା ସମେତ କଟକ ଯାଜପୁର ଜଗତସିଂହପୁର କେନ୍ଦ୍ରାପଡ଼ା ଭଦ୍ରକ ତଥା କିଛି ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲା ଗୁଡ଼ିକରେ ଗୁରୁବାର ବଳୟ ପ୍ରଭାବରେ ଲାଗି ରହିଛି ବର୍ଷା ଗୁରୁଚାପ ବଳୟର ସକ୍ରିୟତା ଆଗାମୀ ପଚିଶ ତାରିଖ ଯାଏଁ ରହିଥିବାରୁ ରାଜ୍ୟରେ କିଛି ଜିଲ୍ଲାରେ ବର୍ଷାର ପ୍ରଭାବ ଲାଗି ରହିବ ଛବିଶରୁ ପାଗରେ ପରିବର୍ତ୍ତନ ସମ୍ଭାବନା ରହିଛି ଟିମ୍ସିଟି କଟକ ଏବଂ ଭୁବନେଶ୍ୱରରେ କୋହଲା ପାଗ ସହ ଲାଗି ରହିଛି ଝିପିଝିପି ବର୍ଷା ଯାହା ଜୀବନଜାପନକୁ କିଛି ମାତ୍ରାରେ ପ୍ରଭାବିତ କରିଛି ସେହିପରି ଆଗାମୀ ତିନି ଦିନ ପର୍ଯ୍ୟନ୍ତ କେତେକ ଅଞ୍ଚଳରେ ଘନ କୁହୁଡ଼ିର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ ଏନେଇ ସତର୍କ ସୂଚନା ଜାରି କରାଯାଇଛି ଆସନ୍ତା ଚବିଶ ଘଣ୍ଟା ପାଇଁ ଅନୁଗୁଳ ଢେଙ୍କାନାଳ ବାଲେଶ୍ୱର ଭଦ୍ରକ ଯାଜପୁର ମୟୂରଭଞ୍ଜ କେନ୍ଦୁଝର ସମ୍ବଲପୁରକୁ ଘନ କୁହୁଡ଼ି ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ପାଣିପାଗ ବିଭାଗ এইবাৰ অপডেট আমাৰ যোঁহে ৰোম চেলু সবছক্ৰাইব কৰি বেল আইকনটো দবাই অল নোটিকেচন উপ প্ৰেছ কৰি দিয়া যাফল আমাৰ নোৱাৰা নোৱাৰা অপডেট আপোনাৰ সৰ্বপ্ৰথমে দেখিপাৰিব হিৰুপৰ্ট চাকৃতিয়া টিভি